जय जगन्नाथ यूट्यूब चैनल स्माइल फैमिली ओडिया को आपण मानक स्वागत नुआ नुआ वीडियो नुआ नुआ टॉपिक सब बेले आपण पई नै करे आसे आज भी बढ़िया टॉपिक अछि आलोचना करबा पूर्व म आपण को रिक्वेस्ट करबि चैनल देखु तांती वीडियो आपण को भलो लागुता ताहले चैनल को सब्सक्राइब करंतु सब्सक्राइब करिया पई कोनोसी टंका पड़े नै बिल्कुल फ्री एवं सब्सक्राइब कला पर साइड रे बेल आइकन आसे ताकु दबांतु जतळ म वीडियो अपलोड करबि नोटिफिकेशन आपण मानको मिल जइबो एवं सब बेले चेष्टा करबे वीडियो को प्रथम रु शेष पजन देखिया पई केबे भी वीडियो को स्किप करके देखिबे ना जदि देखुतबे हुए तो केतुरा टिप्स आपण मिस कर जाउतबे ता सहित फेसबुक इंस्टाग्राम टिकटॉक रो फॉलो करंतु नुआ नुआ वीडियो अपडेट पई आज आमे आलोचना करबा मकर राशि जनवरी मास 1 तारिख रु 15 तारिख केमिति जीव जेमिति आपण मानकर बहुत कॉल बहुत व्हाट्सएप एते मात्रा आसुची कि कॉल रिसीव करिया भी संभव हो नाही सेति पय मन रखंतु 2020 को नै कि जो आशा आपण रखी छथि कि 2020 भलरे जाउ प्रथमे आपण मानको कहय पय चाहुची मकर राशि रे व्यक्ति माने आपण कर्म ही ठीक रखंतु कर्म जदि ठीक रखितिबे केबे भी आपण को लाइफ रे खराब आसीबो नाही ता सहित जदि बा भूल बाल करिसेंति 2019 रे जोटा भूल करिसेंति कोटा ठीक करिसेंति आपण को भलो भाबरे मालूम तो निश्चित सेउडा को प्रायश्चित करंतु किंबा जोडा को ठीक ठाक करंतु सेही जो भूल बाल आपण करिसेंति से भूल को प्रायश्चित आपण ही करिवे ठीक आपण करिवे सेति पई आपण जदि ठीक बाट बाछि नेबे निश्चित 2020 मध्य भलो जीव एवं जेमिति ऑलरेडी मास राशिफल मासिक राशिफल ऑलरेडी म आपनकु कहि सारिछि ए मास मकर राशि व्यक्ति माने जनवरी मास रे टिके व्यस्त रहिबे ता माने एते काम टेंशन हो किंबा कोनसी घर पई हो किंबा कोनसी कार्य पई हो मास सारा व्यस्त विव्रत रहिबे एवं सबुटु बड़ कथा हला कि सहाय्य सहयोग मिलिबो जोटा कि अन्य मानको मिले नै ता माने कहय पय चाहौ छी धरंतु गोटे काम आपण करूतले व्यस्त एते मात्र रहूतले सहाय्य सहयोग मिलनतला किंतु सहाय्य सहयोग मिलिबो कार्य जदि आपण किछि करूथांती नुआ हो बा पुरणा हो व्यवसाय जदि मध्ये भी करूथिबे निश्चित आपण आगेइबे एवं व्यवसाय रे मध्ये भलो इनकम मध्ये करि पारिबे देह मन टिके भलो रहिबो व्यस्त त रहिबे कोनसी काम को नै कि व्यस्त विव्रत रहिबे किंतु देह किंतु मन भलो रहिबो दूर यात्रा मध्ये आपण करि पारंती व्यवसाय पई हो चाकरी पई हो किंबा बुलाबुली करिया पई हो दूर यात्रा आपण करि पारि करिवे चाकरी जदि आपण करूथांती चाकरी रे मध्ये आपण को सम्मान मिलिबो हुए तो एमिति भी मध्ये आसी पारे चाकरी रे मध्ये आपण को प्रमोशन मिलि पारे एवं व्यवसाय मध्ये जदि करूथांती व्यवसाय रे मध्ये भी शुभ फल मिलिबो एवं भलो टंका मध्ये इनकम करिवे कोनोसी असुविधा जनवरी मास रे नाही पढ़ापढ़ी जदि आपण करूथिबे ताहाले पढ़ापढ़ी रे मध्ये भी शुभ फल आपण पई जाउची कोनोसी असुविधा नाही एवं ता सहित आपण मानकर गोटे कंप्लेन रहुची कि सर जहाँ कहउचंती राशि फल पुओ माने पई कहउचंती एहा भूल जहाँ भी कहा होची राशि फल पुओ झियो को इक्वली उठे करिकि कहा जाउची ता माने जो जिनसटा भी पुओ मान को कहउची सेई जिनसटा झियो माने मध्ये करिबा दरकार ता न खाली पुओ माने करिवे झियो माने करिबा निश्चित पुओ झियो दुई जने एक निश करंतु जो द्वारा कि आपणकर कोनोसी असुविधा हबो नाही एवं निश्चित पुओ झियो मध्ये सेई कर्म उडिक करिवे ठीक रे एवं जो टिप्स उडा कहा जाउची टिप्स उडा मध्ये करिवे एवं वीडियो को प्रथम रु शेष पर्यंत देखु थांतु केतोडा टिप्स कोई भी शेष रे सेउडा करंतु मकर राशि रे व्यक्ति माने निश्चित 2020 जनवरी मास आपण पई भलो हबो चलंतु आरंभ करबा 1 तारिख रु 15 तारिख केमिति आपणकर पई कटिबो 1 तारिख दिन आपणकर कोनोसी आशा आबादी आपण रहिबे हुए तो से दिन आपण कोनोसी नुआ वर्ष थिबारु बहुत किछि आशा करिबे लाइफ रे जे सक्सेस पाइबा पई हो कोनोसी आशा गोटे एमिति बहुत दिन रो आशा आपण रखिछन्ति निश्चित आपण आशा रे सफल मध्ये पाइबे किंतु सेतिकी कर्म करंतु 2 तारिख दिन सम्मान लाभ मिलिबो कोनोसी कथा को नै हो चाकरी रे हो व्यवसाय रे हो किंबा घरे सम्मानित हेबे सम्मान लाभ मध्ये मिलिबो 3 तारिख दिन आपण को प्राधान्य बढ़िबो ता माने आपणकर काम को लोक माने तारीफ करबा सहित आपण को मध्य कथा सुनिबे एवं चाकरी बा व्यवसाय रे मध्य आपणकर दबदबा रहिबो 4 तारिख दिन देखा होची उत्साहित हेबे बुलाबुली खाइबा बुलीबा ए सब जिनस पई मध्य दिनटी बहुत भलो होची उत्साहित हेबे मन खुशी रहिबो एवं निश्चित कोनोसी जागा को मध्य बुलीबा को जाई पारंती
ପାଞ୍ଚ ତାରିଖ ଦିନ ଆପଣ କୌଣସି କାମକୁ ଲୋକମାନେ ହେଉ କିମ୍ବା ଘର ତରଫରୁ ପ୍ରତିରୋଧ ମିଳିପାରେ, କାମଟି ସ୍ୱଇଚ୍ଛାରେ ଆପଣ କରିପାରିବେ ନାହିଁ, ଗତି ଆପଣଙ୍କର ବଧ ହେବ, ମାନେ କାର୍ଯ୍ୟଟି ସବୁରେ 100% କାର୍ଯ୍ୟ ସଫଳ ଆପଣଙ୍କର ହେଇନପାରେ। ଛଅ ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ କଳି ଝଗଡ଼ା, ଯଦି ଆପଣ ମନେ ରଖନ୍ତୁ ଯଦି ଏହି ଦିନ ବାଦ ବିବାଦ କଳି ଝଗଡ଼ା ଅଛି ତାହେଲେ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିବା ଦରକାର, ଯେଉଁଦ୍ୱାରା କି ବାଦ ବିବାଦରୁ ଦୂର ରହିବେ ଏବଂ କଳି ଝଗଡ଼ା ସେଦିନ ମଧ୍ୟ ଫ୍ୟାମିଲି ହେଉ କିମ୍ବା ବାହାରେ କୌଣସି ଲୋକ ସହିତ ହେଇପାରେ, ସେଥିପାଇଁ ଆପଣ ଚୁପ୍ ରହିବାଟା ବେଟର ହେବ। ସାତ ତାରିଖ ଦିନ ଆପଣ କୌଣସି କାମକୁ ନେଇକି କୌଣସି କଥାକୁ ନେଇକି ଆଲୋଚନା କରିବେ ଏବଂ ନିଶ୍ଚିତ ଆପଣ ସେ ଆଲୋଚନାରେ ସକ୍ସେସ ବାହାରିବ, ମାନେ କୌଣସି ରେଜଲ୍ଟ ବାହାରିବ, ଯେଉଁଦ୍ୱାରା କି ଲୋକଙ୍କ ସହିତ ଆଲୋଚନା କରନ୍ତୁ କିମ୍ବା ଆପଣ ଫ୍ରେଣ୍ଡ ରିଲେଟିଭ କିମ୍ବା ଆପଣ ହଜବେଣ୍ଡ ୱାଇଫ୍ ଯାହା ସହିତ ମଧ୍ୟ ଆଲୋଚନା କରିବେ, ନିଶ୍ଚିତ ସେଥିରେ ଆଲୋଚନାରେ ସଫଳ ହେବେ। ଆଠ ତାରିଖ ଦିନ ବୁଲାବୁଲି ଖାଇବା କୌଣସି ଜାଗାକୁ ଯିବାର ମଧ୍ୟ ଦୂରଯାତ୍ରା ଦେଖାଯାଉଛି, ନିଶ୍ଚିତ କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯିବେ କିମ୍ବା ବିଜନେସ୍ ଟୁର୍ ହେଉ କିମ୍ବା ନିଜ ଚାକିରି ପାଇଁ ହେଉ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ବୁଲିବା ପାଇଁ ଯାଇପାରନ୍ତି। ନଅ ତାରିଖ ଦିନ ଆପଣ ଦୁର୍ଭାବନା ରହିବ, ମନ ଟିକେ କଷ୍ଟ ରହିପାରେ, ମନ ଟିକେ ଦୁଃଖ ରହିପାରେ କୌଣସି କଥାକୁ ନେଇକି, ତ ସେଥିପାଇଁ ଆପଣ ଟିକେ ଯଗିଚ୍ଛକ ଚଳନ୍ତୁ, ନହେଲେ ଯଦି ମନର ଟିକେ ସନ୍ଦେହ ଭାବ ଆସୁଛି, କିଛି ଯଦି ରାଗ ଭାବ ଆସୁଛି ତାହେଲେ ଆପଣ ଟିକେ ହନୁମାନ ଚାଳିଶା ବହି ପଢ଼ନ୍ତୁ କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ଭଲ ରହିବ। ଦଶ ତାରିଖ ଦିନ ମଧ୍ୟ ଆପଣଙ୍କ ରାଗ ଦେଖାଯିବ, କୌଣସି ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣଙ୍କର ଚାକିରି ତରଫରୁ କିମ୍ବା ବିଜନେସ୍ ସେକ୍ଟରରେ ମଧ୍ୟ ଆପଣଙ୍କୁ ରାଗ ଆସିପାରେ କୌଣସି କଥାକୁ ନେଇ, ଘରେ ଫ୍ୟାମିଲି ପାଇଁ ହେଉ, ତ ନିଶ୍ଚିତ ଟିକେ ରାଗ କଣ୍ଟ୍ରୋଲ କରନ୍ତୁ ଏବଂ ମନକୁ ଟିକେ ସଂଯମ ରଖନ୍ତୁ, ନହେଲେ ଝଗଡ଼ା ଝାଟି ଆଦି ମଧ୍ୟ ସମସ୍ୟା ଉପୁଜିପାରେ। ଏଗାର ତାରିଖ ଦିନ ଦେଖାଯାଉଛି କି ମିତ୍ର ଲାଭ, ନିଶ୍ଚିତ ଯଦି ଆପଣ ସିଙ୍ଗଲ ପର୍ସନ୍ ଥିବେ ନିଶ୍ଚିତ ପ୍ରେମିକ ପ୍ରେମିକା ମାନେ ମିଳିବାର ମଧ୍ୟ ସୂଚନା ମିଳୁଛି, ମିତ୍ର ଲାଭ ମଧ୍ୟ ହେବ ଏବଂ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ମଧ୍ୟ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି, ତ ନିଶ୍ଚିତ ସେଥିପାଇଁ ମଧ୍ୟ ଟିକେ ଆପଣ ଦେଖନ୍ତୁ, ନିଶ୍ଚିତ ଆପଣ ନୂତନ ବନ୍ଧୁ ମଧ୍ୟ ମିଳିବେ। ବାର ତାରିଖ ଦିନ ମଧ୍ୟ ମିତ୍ର ସୁଖ ଅଛି, ମିତ୍ରଙ୍କ ଦ୍ୱାରା ଆପଣ ବୁଲାବୁଲି ଖାଇବା ମୌଜ ମସ୍ତି ପିକନିକ୍ ବୁଲିବା ଏସବୁ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେର ତାରିଖ ଦିନ ଦେଖାହେଉଛି କି ବନ୍ଧୁ ବିଚ୍ଛେଦ, ଆପଣଙ୍କର ତେର ତାରିଖ ଦିନ କୌଣସି ବନ୍ଧୁ ନୂଆ ହେଉ ବା ପୁରୁଣା ହେଉ ବନ୍ଧୁ ବିଚ୍ଛେଦ ହେବ, ଯେଉଁଦ୍ୱାରା କି ଆପଣଙ୍କର ମନ ଟିକେ ମଧ୍ୟ କଷ୍ଟ ରହିପାରେ ବନ୍ଧୁ ବିଚ୍ଛେଦ ହେବା ଦ୍ୱାରା, ସେଥିପାଇଁ ଟିକେ ଆପଣ ଜଗିଚକି ଚଳନ୍ତୁ, ନହେଲେ ବନ୍ଧୁ କିମ୍ବା କଳି ଝଗଡ଼ା ଭଳିଆ ସମସ୍ୟା ଯଦି ଉପୁଜେ ତାହେଲେ ସାଇଲେଣ୍ଟ ରହିବେ, ନହେଲେ ବନ୍ଧୁ କଟିଯିବାର ମଧ୍ୟ ସୂଚନା ମଧ୍ୟ ଦେଖାଯାଉଛି କିମ୍ବା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ କଟିଯାଇପାର ସମ୍ଭାବନା ଅଛି। ଚଉଦ ତାରିଖ ଦିନ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି ଯାନବାହନ ଯାହା ବି ଆପଣ ଚଲାଉଥାନ୍ତି କିମ୍ବା ସାଇକେଲ ମଧ୍ୟ, ତ ସବୁବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ମୋବାଇଲର କଥା ହେଇ ଗାଡ଼ି ମଟର ଚଲାନ୍ତୁ ନାହିଁ, ଯଦ୍ୱାରା କି ଗାଡ଼ି ସମସ୍ୟା ମଧ୍ୟ ଦେଖାଯାଉଛି କି ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ, ସେଥିପାଇଁ ଆପଣ ଟିକେ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସେଦିନ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ହନୁମାନ ମନ୍ଦିରରେ ରାଶି ତେଲ ଦୀପ ଅର୍ପଣ କରି ହନୁମାନ ଚାଳିଶା ବହି ଟିକେ ଯଦି ପଢ଼ିପାରିବେ ଆପଣଙ୍କ ପାଇଁ ଭଲ ରହିବ। ପନ୍ଦର ତାରିଖ ଦିନ ଦେଖାଯାଉଛି କି ପରୋପକାର କରିବେ, ମାନ ସମ୍ମାନ ମଧ୍ୟ ପାଇବେ, ଲୋକମାନଙ୍କ କାମ ମଧ୍ୟ ତାରିଫ କରିବେ, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, ନିଶ୍ଚିତ ମକର ରାଶିର ବ୍ୟକ୍ତିମାନେ ଆପଣ କରନ୍ତୁ ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଦିନ ସାରା ଆପଣ ପଜିଟିଭ ଫିଲ୍ କରିବେ, ଦିନ ଆପଣଙ୍କ ପାଇଁ ଭଲ ଅଛି। ତ ଇଏ ତ ଗଲା ଜାନୁଆରୀ ମାସର ରାଶିଫଳ, ଏକ ତାରିଖରୁ ପନ୍ଦର ତାରିଖ ଆପଣଙ୍କ କ'ଣ ଘଟିବ, କିନ୍ତୁ କେତେଗୁଡ଼ା ଟିପ୍ସ ଆପଣଙ୍କୁ ଯେମିତି କହିଥିଲି ପ୍ରଥମରୁ କହୁଛି ଆପଣମାନେ କରନ୍ତୁ ଦେଖିବେ ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ପାଇବେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣଙ୍କ ଲାଇଫ୍ ବହୁତ ଭଲ ଅଛି, ଯଦି ଆପଣ ନିଜେ ନିଜକୁ କଣ୍ଟ୍ରୋଲ ନ ରଖିବେ ଝଗଡ଼ା ଝାଟିରେ ଆଦି ଜାଣିଶୁଣି ଫସିବେ ତାହେଲେ ଆପଣଙ୍କ ପାଇଁ କ୍ଷତି ହେବ, ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ ଆପଣମାନେ ସବୁବେଳକୁ ଅଲରେଡ଼ି ମୁଁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଯଦି ରାଗକୁ ଯେଉଁ ଲୋକ କଣ୍ଟ୍ରୋଲ ରଖିପାରିଲା ନିଶ୍ଚିତ ତା ଲାଇଫ୍ ସବୁବେଳେ ସୁରୁଖୁରୁରେ କଟିବ, କୌଣସି ଅସୁବିଧା ନାହିଁ। ତା ସହିତ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣ ବହୁତ ପରିଶ୍ରମୀ, ଦୟାଳୁ ମଧ୍ୟ ଏବଂ ପ୍ରେମୀ ମଧ୍ୟ, ଆପଣ ମଧ୍ୟ ପ୍ରେମର ଲାଇନ୍ରେ ମଧ୍ୟ ବହୁତ ପ୍ରେମ ବି କରନ୍ତି, କିନ୍ତୁ ଗୋଟିଏ ଆପଣଙ୍କର ଖରାପ ଗୁଣ ରହୁଛି କ୍ରୋଧ, ଯଦି କ୍ରୋଧକୁ ଆପଣ କଣ୍ଟ୍ରୋଲ ରଖିବେ ତାହେଲେ ଆପଣ ନିଶ୍ଚିତ ଭଲ ସକ୍ସେସ୍ ପାଇବେ, ତା ସହିତ ଆପଣ ଜିଦ୍ଖୋର ଭାବ ପାଇଁ ମଧ୍ୟ ଆପଣ ହଇରାଣ ହରକତ ହୁଅନ୍ତି। ତ କେତେଗୁଡ଼ା କହୁଛି ଟିପ୍ସ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ଶନି ମନ୍ଦିର ଯଦି ଯାଇପାରିବେ ଆପଣଙ୍କ ପାଇଁ ବହୁତ ଭଲ ହେବ, ସୂର୍ଯ୍ୟଦେବଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ମା କାଳୀଙ୍କୁ ଆପଣ ଯଦି ପୂଜାର୍ଚ୍ଚନା କରିବେ ଶତ୍ରୁମାନେ ଦମନ ହେବେ ଏବଂ ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର,
ତ ନିଶ୍ଚିତ ଏଇ ଦୁଇଟି ବାର ଆପଣ ପାଇଁ ଭଲ, ଏବଂ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଶୁଭରତ୍ନ ହେଉଛି ନୀଳା, ତ ନୀଳା ଆପଣ ପିନ୍ଧିପାରିବେ ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ। ଏବଂ ଯେଉଁ ଲଗ୍ନ କିମ୍ବା ଯେଉଁ ଯେଉଁ ଆପଣଙ୍କ ପାଇଁ ଯେଉଁ ଆସୁଛି ସମୟ ବହୁତ ଭଲ ଆସୁଛି, ସେଥିପାଇଁ ଆପଣ ନିଜେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଶ୍ଚିତ ଆଗକୁ ଆପଣ ଉନ୍ନତି ମଧ୍ୟ କରିବେ। ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର ହେବ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ଆସିବ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖିବା ପାଇଁ, କେବେ ଏ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଉଥିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।